ଆପଣ ବିଭିନ୍ନ ଜାଗା ବୁଲିଛନ୍ତି ଓଡ଼ିଶାରେ, ଆପଣଙ୍କ କ'ଣ ଅନୁଭବ ହୋଇଛି ଯେ ପ୍ରକୃତରେ ଆମେ କାହିଁକି ଏଇଟା ଓଡ଼ିଶା ପାଖରେ ଏତେ ସମ୍ଭାବନା ଥାଇକି ମଧ୍ୟ ତାର କାହିଁକି ସଦୁପଯୋଗ ହୋଇପାରେ ନା? ଓଡ଼ିଶା ଗୋଟେ ଜାଗା ସବୁ ଅଛି, ଆମେ ଅଲରେଡ଼ି ଓଡ଼ିଶାର ଟୁରିଜିମ୍ ଅଲରେଡ଼ି ୱାର୍ଲଡ ଟୁରିଜିମ୍ ଆର୍ ଏଷ୍ଟାବ୍ଲିଶ୍ଡ ଡେଷ୍ଟିନେସନ୍, କିନ୍ତୁ ସେମାନଙ୍କର ଯଦି ସ୍ଥିତି ଠିକ୍ ନ ରହିବ, ସେମାନେ ଯଦି ସଂଘର୍ଷ କରିବେ, ତାହେଲେ ଆମେ ସେମାନଙ୍କ ପ୍ରତି ଜଷ୍ଟିସ୍ ଦେଇପାରିବାନି, ନ୍ୟାୟ ଦେଇପାରିବାନି। ଇଟ୍ ଇଜ୍ ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ୱାନ୍ ଡେ ୱାର୍କ ନୁହେଁ। ଯାହା ସ୍ଥିତି ଥିଲା ବର୍ତ୍ତମାନ ଧୀରେ ଧୀରେ ଉନ୍ନତି ଆଡ଼କୁ ଯାଉଛି। ବିଭିନ୍ନ ପ୍ରକାର କଳା ଯେଉଁ ବିଷୟରେ ଆପଣ ଲେଖିଛନ୍ତି, ତାକୁ ଆମେ ତାର ସଦ୍ବିନିଯୋଗ କରିବା ଏବଂ ତାର ଲାଭ ଡାଇରେକ୍ଟ ସେ କଳାର ଯେଉଁମାନେ ପୂଜାରୀ ସେମାନଙ୍କୁ ମିଳିବ, ସେଥିପାଇଁ ଆମ ପାଖରେ କ'ଣ ଚ୍ୟାଲେଞ୍ଜ ରହିଛି? ଚେଷ୍ଟା ଚାଲିଛି ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ନନ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି ଚେଷ୍ଟା ଚାଲିଛି। କଳା ସଂସ୍କୃତି ଓ ପର୍ଯ୍ୟଟନର ଗବେଷକ ରାଜା ପରିଜାଙ୍କ ସହ ଆମ୍ନା ସାମ୍ନା। ଶନିବାର ସନ୍ଧ୍ୟା 7:30।